ଗଞ୍ଜାମ ଜିଲ୍ଲା ଆସିକା ସହର ମା ଖମ୍ବେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ଅବସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଅଛି। ବରିଷ୍ଠ ସାମ୍ବାଦିକ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ସାଂସଦ ଅନିଲ ସୁବ୍ରଦର୍ଶନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆସିକା ତହସିଲଦାର ସୁଶ୍ରୀ ସଙ୍ଗୀତା ଶ୍ରେଣ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ୟୁନିଭର୍ସିଟି ଅବସରପ୍ରାପ୍ତ ଲିଙ୍ଗୁଇଷ୍ଟ ପ୍ରଫେସର ଅଜୟ କୁମାର ପଣ୍ଡା, ବରିଷ୍ଠ ସମାଜସେବୀ ମନୋରଞ୍ଜନ ପଣ୍ଡା, ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ପାଣିଗ୍ରାହୀ, ମାନବ ସେବା ସମିତି ସଭାପତି ଗଣେଶ ରଥ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ଭଟ୍ଟ, ଗଙ୍ଗାଧର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ସ୍ତରରେ ଆଞ୍ଚଳିକ ସାମ୍ବାଦିକ ଭୂମିକା ଓ ଚ୍ୟାଲେଞ୍ଜ ବିଷୟବସ୍ତୁ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ବରିଷ୍ଠ ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ସାମ୍ବାଦିକ ପୀତବାସ ଦାସ, ବାଲ୍ମୀକି ବିଷୋୟୀ, ଶିବରାମ ଝିଅ, କମଲେନ୍ଦୁ ହୋତା, ପ୍ରଶାନ୍ତ କୁମାର ମୁନି, ଶକ୍ତିପ୍ରସାଦ କର, ରାମକୃଷ୍ଣ ଡାକୁଆ, ଜଗନ୍ନାଥ ସାହୁ, ଅକ୍ଷୟ ଜେନା, ଜାତିରାଜ ପାଣିଗ୍ରାହୀ, ଭଗବାନ ପାଢ଼ୀ, କୃପାସିନ୍ଧୁ ସ୍ୱାଇଁ, ପ୍ରତାପ ମହାନ୍ତି, ଅଜିତ ଦାସ, କାଳୁଚରଣ ମହାପାତ୍ର, ହୃଦାନନ୍ଦ ଜେନା, ଅଖିଳ ପଟ୍ଟନାୟକ, ରବୀନ୍ଦ୍ରନାଥ ପ୍ରଧାନ, ରଞ୍ଜନ କୁମାର ରାଉତ ପ୍ରମୁଖ ସହଯୋଗ କରିଥିଲେ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଜାତୀୟ ସାମ୍ବାଦିକ ଦିବସ ହିସାବରେ ଆପଣଙ୍କୁ ଡକାଯାଇଥିଲା, କ'ଣ କହିବେ? ଦେଖନ୍ତୁ, 16 ନଭେମ୍ବର ଜାତୀୟ ସାମ୍ବାଦିକ ଦିବସ। ସାମ୍ବାଦିକ ହେଉଛନ୍ତି, ମାନେ ଆମେ ଯଦି ନିହାତି ଭାବରେ କହିବା, ଏ ସମାଜର ଚତୁର୍ଥ ସ୍ତମ୍ଭ। ତେଣୁ ନିଶ୍ଚିନ୍ତ ଭାବରେ ସମାଜକୁ ସୁସ୍ଥ ସୁରକ୍ଷିତ ଭାବରେ ଗଠନ କରିବାରେ, ବିକଶିତ ଭାବରେ ଗଠନ କରିବାରେ ସାମ୍ବାଦିକମାନଙ୍କର ଯେଉଁ ଭୂମିକା ରହିବ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ସେଇ ପରିପ୍ରେକ୍ଷୀରେ ଆସିକାଠାରେ ଏଇ ଯେଉଁ ଜାତୀୟ ଗଣମାଧ୍ୟମ ଦିବସ ପାଳିତ ହେଉଥିଲା, ସେଥିରେ ଏଠି ମୁଁ ଆସିଥିଲି। ବହୁତ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଭେଟଘାଟ ହେଲା। ସେମାନଙ୍କ ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଲା। କୋଉଠି ନା କୋଉଠି ଆଗକୁ ଯାଇକିରି ସାମ୍ବାଦିକମାନେ ଯାହା ବି ତାଙ୍କର କ୍ଷୋଭ ରହିଛି, ଆମେ ତାକୁ ଗ୍ରହଣ କରିଛୁ। ଆଗରେ ତା ଉପରେ ନିଶ୍ଚୟ କିଛି ନା କିଛି। ଦେଖନ୍ତୁ, ପ୍ରତ୍ୟାଖ୍ୟାନ କରାହେଇନି। ଯେତେବେଳେ ଗତ ଦିନ ମାନଙ୍କରେ ଏବେ ଭିତରେ ବହୁତ ଫରକ ଆପଣ ଦେଖିବେ। ରାଜ୍ୟ ସରକାର, ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ସରକାର, କୋଉଠି ନା କୋଉଠି କଥା ଦେଇକିରି କଥା ରଖିବାରେ ଯୋଉ ସିଏ ସମର୍ଥ ହେଇଛନ୍ତି, ସେଥିପାଇଁ ଲୋକଙ୍କର ଭଲ ପାଇବା ମଧ୍ୟ ମିଳିଛି। ଆମେ ଆଜି ବି ମଧ୍ୟ କହୁଛୁ, ଖୋଲା ମନରେ ଗୋଟେ ଚର୍ଚ୍ଚା ଆଲୋଚନା ହଉ। ନିଶ୍ଚିନ୍ତ ଭାବରେ ଆର କିଛି ନା କିଛି ତ ସମସ୍ୟାର ସମାଧାନ ବାହାରିବ ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଦେଖନ୍ତୁ, ପ୍ରଥମେ ତ ମୋ ରାଜ୍ୟରେ ଯଦି ମୋ ସାମ୍ବାଦିକ ମାନଙ୍କର କିଛି ବି ସମସ୍ୟା ରହିଛି, ରାଜ୍ୟ ସରକାରଙ୍କ ସହିତ ଚର୍ଚ୍ଚା ଆଲୋଚନା ହଉ। ମୋ ରାଜ୍ୟ ସରକାରଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଲେ ନିଶ୍ଚିନ୍ତ ଭାବରେ ଏହାର ସମାଧାନ ବାହାରିବ ବୋଲି ମୁଁ କହିଛି। ତେଣୁ ଯଦି ଦରକାର ହବ, ଜାତୀୟ ସ୍ତରରେ ମଧ୍ୟ ଆପଣମାନଙ୍କ ସମସ୍ୟା ନେବାରେ କୌଣସି ମୋର ଆପତ୍ତି ନାହିଁ। ଜନପ୍ରତିନିଧି ହିସାବରେ ସେ ଅଞ୍ଚଳର ସମସ୍ୟା ପାର୍ଲାମେଣ୍ଟରେ ନେଇକି କହିବା ହେଲା ମୋ ଦାୟିତ୍ୱ। ଆପଣମାନେ ସେଥିପାଇଁ ପଠେଇଛନ୍ତି ଆଉ ମୁଁ ମୋ ଦାୟିତ୍ୱକୁ ନେଇକି ପୁରା ସଚେତନ।